ସମସ୍ତେ ଜାଣିପାରୁଛନ୍ତି ଓଡ଼ିଶାରେ ଧର୍ମାନ୍ତୀକରଣ ଚାଲିଛି, କିନ୍ତୁ କାହିଁକି ଧର୍ମାନ୍ତୀକରଣ ହେଉଛି ସେ କଥା ତ ଆଜି ଯାଏ କେହି ବୁଝିପାରିଲେନି। ଆପଣମାନେ ମନେ ରଖନ୍ତୁ, ଏଇ ଆମ ସନାତନ ଧର୍ମରେ ଯେବେ ଯାଏ 4 ବର୍ଣ୍ଣ ଥିବ ସେବେ ଯାକେ ଧର୍ମାନ୍ତୀକରଣ ଚାଲିଥିବ। ଏଇଟା ଆଜିର ନୁହଁ, ଆଗ କାଳରୁ ପୁରାତନ କାଳରୁ ଆଜି ଚାଲି ଆସିଛି। ଯେହେତୁ ଦଳିତମାନଙ୍କୁ ଆମେ ସମ୍ମାନ ଦେବାନି, ପାଖରେ ବସେଇବାନି, ପାଖରେ ଖୋଇବାନି, ମନ୍ଦିର ପସେଇ ଦେବାନି, ତ ସେମାନେ କରିବେ କ'ଣ? ଆଉ ତାଙ୍କୁ କେବଳ ସାହାର ଦେବା ଲୋକ ଖ୍ରୀଷ୍ଟିଆନ ଧର୍ମ, ଯିଏକି ତାଙ୍କୁ ଉଚିତ ସମ୍ମାନ ଦେଲେ, ତାଙ୍କୁ ନେଇ ଚର୍ଚ୍ଚରେ ବସେଇଲେ, ତାଙ୍କର ସମାନ ଆଖ୍ୟା ଦେଲେ, ସମାନ ଏକା ସାଙ୍ଗରେ ଠିଆ ହେବା, ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ ପୂଜା କରିବା, ସମସ୍ତ ସୁବିଧା ତାଙ୍କୁ ପାଇଲେ, ତ ସେମାନେ ସନାତନ ଧର୍ମ ରହିବେ କାହିଁକି? ଆମେ କହୁଛେ ନିଜ ବାପା ଛାଡ଼ି ପର ବାପା ପାଇଁ ସେମାନେ କାହିଁକି ଏତେ ବିଚଳିତ? କିନ୍ତୁ ବୁଝିବା କଥା କି ଆକ୍ଚୁଆଲି ଯେଉଁ ସମ୍ମାନ ତାଙ୍କୁ ଏଠି ମିଳିଲାନି ସେଟା ସେଇଠି ମିଳୁଛି। ସେଥିପାଇଁ ଆଜି ପ୍ରାୟ ଲୋକ ଖ୍ରୀଷ୍ଟିଆନ ଧର୍ମ ହେବାକୁ ବାଧ୍ୟ ହେଇଯାଉଛନ୍ତି। କିଛି ଲୋକଙ୍କ ଦେହ ପା ଭଲ ହେଇଯାଉଛି, ଏ କଥା ଭାବି ସେମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଆଉ କିଛି ଲୋକ ନିଜ ଧର୍ମର ଘୃଣା ପାଇ ବିରକ୍ତ ହୋଇ ଲାଷ୍ଟରେ ଖ୍ରୀଷ୍ଟିଆନ ଧର୍ମକୁ ବାଧ୍ୟ ହେଇଛନ୍ତି। ଆପଣମାନେ ଦେଖିଥିବେ, ଯେଉଁ ଲୋକମାନେ କାମ କରନ୍ତି, ସଫାସୁତୁରା କାମ କରନ୍ତି, ଝାଡ଼ୁ କାମ କରନ୍ତି, ବାଜା ବଜାନ୍ତି, ତାଙ୍କୁ ସାଧାରଣତଃ ଆମେ ସାଙ୍ଗରେ ଖାଇବା ପାଇଁ ଦେଉନୁ, ତାଙ୍କୁ ଅଲଗା ଖାଇବା ପାଇଁ ଦେବା, ତାଙ୍କୁ ମନ୍ଦିରରେ ପଶେଇ ଦେବାନି। ଏଇ କିଛି କାରଣରୁ ଆମର ସନାତନ ଧର୍ମ ଲୋକମାନେ ଖ୍ରୀଷ୍ଟିଆନ ହେବାକୁ ବାଧ୍ୟ ହେଉଛନ୍ତି। ଯଦି ଆମେ ସନାତନ ନିଜେ ଯଦି, ତାହେଲେ ଆମେ ସନାତନ ଧର୍ମର ମର୍ଯ୍ୟାଦା ରଖିପାରୁନେ। କ'ଣ ପ୍ରଭୁ ଶ୍ରୀରାମ ଆମକୁ ଏଇଟା ଶିଖେଇଥିଲେ କି ଆମେ ଛୋଟ ଧର୍ମକୁ ଛୁଇଁବାନି, ମନ୍ଦିର ପଶେଇ ଦେବାନି? ଯଦି ସନାତନ ଧର୍ମକୁ ଟିକେ ବି ଆମେ ସ୍ମରଣ କରିବା, ତାହେଲେ ଏ ଛୁଆଁ ଭେଦଭାବ ହଟିଯିବ। ଏବଂ ଏଇ ଧର୍ମାନ୍ତୀକରଣର ମୂଳ କଥା ହେଉଛି ଏଇ ଛୁଆଁ ଭେଦଭାବ, ଛୋଟ ଜାତି ବଡ଼ ଜାତିର ଭେଦଭାବ ହିଁ ଧର୍ମାନ୍ତୀକରଣର ମୁଖ୍ୟ ଏବଂ ମୂଳଦୁଆ। ଯଦି ଆମେ ଏଇଟା ସମସ୍ତେ ବୁଝିପାରିବା ଏବଂ ଆମ ସନାତନ ଧର୍ମ ଭିତରେ ଏଇ ଜିନିଷଟା ହଟେଇଦେବା, ଛୁଆଁ ସମସ୍ତଙ୍କୁ ଇଜ୍ଜତ କରିବା, ସମ୍ମାନ କରିବା, ଛୋଟ ବଡ଼ ଭାବିବାନି, ତାହେଲେ ହୁଏତ ଆମର ଆଉ ଭାଇମାନେ, ସନାତନୀ ଭାଇମାନେ କେହି ଖ୍ରୀଷ୍ଟିଆନ ଧର୍ମକୁ ଯିବା ପାଇଁ ଚାହିଁବେନି। ନହେଲେ ଧୀରେ ଧୀରେ ଏମିତି ଯେଉଁମାନେ ପ୍ରତାରଣା ପାଇ ଆମ ସନାତନ ଧର୍ମରୁ ଦୁଃଖ ଥିଲେ, ସେମାନେ ଏବେ ଖ୍ରୀଷ୍ଟିଆନ ଧର୍ମରେ ବହୁତ ଖୁସିରେ ଅଛନ୍ତି।